ଧ୍ୟାନ ଦିଅନ୍ତୁ। ଯଦି ପ୍ରେଗନାଣ୍ଟ ମହିଳାର ପେଟର ଆକାର ଗୋଲ ଏବଂ ବାହାର ପଟକୁ ଫୁଲିଥାଏ, ତେବେ ଏହା ପୁଅ ହେବାର ଲକ୍ଷଣ। ସେହିପରି ଯଦି ପେଟର ଆକାର ଚଉଡ଼ା ଅଛି ଏବଂ ଗୋଲେଇ ଅଛି, ତେବେ ଏହା ଝିଅ ହେବାର ଲକ୍ଷଣ ହୋଇଥାଏ। ଦ୍ୱିତୀୟଟି ହେଲା ମିଞ୍ଜାସରେ ପରିବର୍ତ୍ତନ। ଜେନେରାଲ ସାଇକୋଲୋଜି ଏବଂ ବିହେଭିୟରରେ ଛପା ହୋଇଥିବା ଏକ ଗବେଷଣାକୁ ଆଧାର କରି ଏହା କୁହାଯାଇପାରେ ଯେ ଯେଉଁ ମହିଳାଙ୍କ ପ୍ରେଗନେନ୍ସିର ପ୍ରଥମ 3 ମାସରେ କିଛି କିଛି କଥାରେ ଦୁଃଖ ଏବଂ ଅନୁଭବ ହୋଇଥାଏ ବା ପରବର୍ତ୍ତୀ 3 ମାସରେ ଅଧିକାଂଶ କଥାରେ ଦୁଃଖ ଏବଂ ଅନୁତାପ ଅନୁଭବ ହୋଇଥାଏ, ତେବେ ହେବାକୁ ଥିବା ଛୁଆ ପୁଅ ହୋଇପାରେ। ଅନ୍ୟପକ୍ଷେ ପେଟରେ ଝିଅ ଥିଲେ ମାମାନେ ମେଳାମେଳା ଭାବନା ପ୍ରକାଶ କରିଥାନ୍ତି। ତୃତୀୟଟି ହେଲା ଖାଦ୍ୟରୁ ଘୃଣା ହେବା।